ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ମହାଶିବରାତ୍ରି। ଶିବରାତ୍ରି ପାଇଁ ମୁଁ ତିଆରି ଏଇଠି କରୁଛି ସାବୁଦାନାର ସରବତ। ସାବୁଦାନାର ବିଭିନ୍ନ ଉପକରଣ ଆପଣ ଦେଖିଥିବେ। ଆଜି ମୁଁ ତିଆରି କରୁଛି ସାବୁଦାନାରେ ତିଆରି ଏକ ସରବତ, ଯାହାକି ଉପାସ ବ୍ରତରେ ଖାଇଲେ ପେଟକୁ ଥଣ୍ଡା ମଧ୍ୟ ରଖିଥାଏ। ଏଥିରେ ଫଳ ସବୁ ପଡ଼ିଥାଏ, ତେଣୁକରି ଆଉ ଉପାସ ବ୍ରତରେ ଏହା ଖାଇଲେ ପେଟକୁ ଥଣ୍ଡା ରଖେ। ଏଠି ମୁଁ ସାବୁଦାନାକୁ 3-4 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। କିଛି ନେଇଛି ଏଠି ମିକ୍ସରରେ ନଡ଼ିଆ ଆଉ କ୍ଷୀର ଦେଇକି ମୁଁ ଏଠି ମିକ୍ସରରେ ୟାକୁ ପୁରା ପେଷେଇ ଦେବି। ତାପରେ ଏଠି କିଛି ଫ୍ରୁଟ୍ସ ଆଉ ମିଲ୍କ ପାଉଡ଼ର, କିଛି ମିଲ୍କ, ଅଳ୍ପ ଟିକେ କ୍ଷୀର ସବୁ ଦେଇକି ମୁଁ ଏଠି ତାକୁ ଭଲ ଭାବରେ ମିଶାଇ ଦେବି। ସରବତ ଗୋଟେ ତିଆରି କରିଦେବା। ଏଠି ମୁଁ ସୁଗର ପାଉଡ଼ର ଦେଇଛି, ଯାହା ଶୀଘ୍ର ମିଶିଯିବ ଆମ ସରବତରେ। ଆଉ ଏଠି ଭଲ ଭାବରେ ମୁଁ ଏଠି ସବୁକୁ ମିଶାଇ ଦେଇଛି, ସୁଗର ପାଉଡ଼ର ଆଉ ସାବୁଦାନାକୁ। ଆଉ ଏଠି ଗୋଲମରିଚ ଗୁଣ୍ଡ ମୁଁ କିଛି ଦେଇଛି, ଗୋଲମରିଚ ଗୁଣ୍ଡ ଆଉ ଅଦା ଛେଚିକି ଦେଇଛି, ଯାହାକି ସରବତର ସ୍ୱାଦ ଆହୁରି ବଢ଼ିଆ କରିଦିଏ। ବହୁତ ଭଲ ଟେଷ୍ଟ ଲାଗେ ମାନେ ସରବତର। ଆଉ ଏଠି ସବୁ ଫଳକୁ ମୁଁ ଏଠି ମିଶାଇ ଦେଇଛି। ତାପରେ ମୁଁ ଆଉ ଗୋଟେ ବଡ଼ ବାଉଲରେ ବି ଯେଉଁ ସାବୁଦାନାକୁ ମିକ୍ସରରେ ମୁଁ ପେଷେଇଥିଲି କିଛି ରହିଯାଇଥିଲା, ଆଉ ଗୋଟେ ବାଉଲରେ ଗୋଟା ସାବୁଦାନା ଥିଲା, ତାକୁ ସବୁ ମୁଁ ଏଇ ବଡ଼ ବାଉଲରେ ମିଶାଇ ଦେଇଛି। ଆଉ ଏଇ ସବୁ ଯେଉଁ ମିଶାଇଥିଲି ଫ୍ରୁଟ୍ସକୁ ସବୁ ଏଇଠି ମିଶାଇ ଦେବା। ମିଶାଇ ଦେଲା ପରେ ଏଇଠି ମୁଁ ମିଲ୍କ ପାଉଡ଼ର ବି ଦେଇଛି। ଆଉ ସବୁକୁ ବର୍ତ୍ତମାନ ମୁଁ ଏଇଠି ମିଶାଇ ଦେବି। ବର୍ତ୍ତମାନ ହେଇଗଲା ଆମର ସାବୁଦାନାର ସରବତ। ଏଠି ଗାର୍ନିସ୍ ପାଇଁ କିଛି ଫଳ ଦେଇ ଦେଇଛି। ଦେଖନ୍ତୁ, କେତେ କମ୍ ସମୟରେ ସାବୁଦାନାର ସରବତ, ଯାହାକି ଉପାସ ବ୍ରତରେ ଖାଇଲେ ପେଟକୁ ଥଣ୍ଡା ରଖେ ଆଉ ଖାଇଲେ ମଧ୍ୟ ଭୋକ ଲାଗେନି ଆଉ ସ୍ୱାଦ ବି ଭଲ ଲାଗେ। ଏମିତି ସବୁ ପ୍ରକାର ଫଳରେ ଏମିତି ଆମର ସାବୁଦାନାର ସରବତ ବହୁତ ହି ସୁଆଦିଆ ଲାଗେ। ମୁଁ ଏଠି କିଛି ଦେଇଛି ବାନାନା ଆଉ ଆପଲ୍। ଆପଣ ଚାହିଁଲେ ଏଠି ନିଜ ପସନ୍ଦର କିଛି ଫଳ ବି ଆଡ଼୍ କରିପାରିବେ।